ଦୟାପୂର୍ବକ ଅନୁରୋଧ କରୁଅଛି, ଏ ଭିଡିଓଟି ପାଇଁ ଆପଣମାନେ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ତାପରେ ତାଳି ମାର ତ। କୋଉଠି ଅଛି? କଙ୍ଗାରୁ ଦେଖିଛୁନୁ? ନି ଦେଖିନୁ କଙ୍ଗାରୁ? କୁଆଡେ ଅଛି? କୁଆଡେ ଅଛି? କାଇଁ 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 ଦୁଶୁନି ଦୁଶୁନି ହେଟି କାଇଁ ଆଭା କାଇଁ କୁଆଡେ ଗଲା? କାଇଁ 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 ଆଭା କୁଆଡେ ଗଲା? ହେଟି ଏଲୋ ଏଲୋ ଦେଖବି ଲ କାକୁ ମାମେ ଯିବୁ କି? ମାମେ ଯିବୁ? ଦୟାପୂର୍ବକ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।